ସତ୍ୟର ହେଲା ବିଜୟ। ଶେଷରେ ଜେଲରୁ ମୁକୁଳିଲେ ମାଲକାନଗିରିରେ ଗିରଫ ପାଞ୍ଚ ସାମ୍ବାଦିକ। ଗତକାଲି ନିଶ୍ଚିତ ଜାମିନ ପ୍ରଦାନ କରିଥିଲେ ମାଲକାନଗିରି ଏସଡିସି। ବ୍ରହ୍ମପୁରରେ ଡାକ୍ତର ସୁମିତ ଡିମ୍ପଲ ପାରିବାରିକ ବିବାଦ ମାମଲା ବାହାରି ପାରୁନି ସମାଧାନର ବାଟ। ତଦନ୍ତ କରି ରିପୋର୍ଟ ଦେବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ରାଜଭବନରୁ ନିର୍ଦ୍ଦେଶ। ନ୍ୟାୟ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ ଡିମ୍ପଲ। ଜଗତସିଂହପୁର ଜିଲ୍ଲା ଏରସମା ଥାନା କୁଞ୍ଜକୋଠି ଗାଁରେ ହତ୍ୟାକାଣ୍ଡ। ଘରୁ ଡାକିନେଇ ମହିଳାଙ୍କୁ ନିର୍ମମ ହତ୍ୟା। ମୃତକ 55 ବର୍ଷିଆ ତୁଳସୀ ମଣ୍ଡଳ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଘଟଣାସ୍ଥଳରେ ଚାପା ଉଠିଲେ। ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ବନାଞ୍ଚଳ ଟିଆସି ଲୋଧା ସାହିରେ ଅଭାବନୀୟ ଘଟଣା। ହାତୀ ହାବୁଡ଼ରେ ପଡ଼ିଗଲା ଜଣଙ୍କ ଜୀବନ। ମୃତକ ସମ୍ଭୁଆ ଭକ୍ତା ବଜାରରୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ସମ୍ଭୁଆ। ଦେଶରେ ଓମିକ୍ରନ୍ ଡର। ଆଜି ଅଧିକାରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ ରଣନୀତି ପ୍ରସ୍ତୁତ ଉପରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏପଟେ ରାଜ୍ୟରେ ଆଗକୁ ବଢ଼ିବ କଟକଣା। ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାରାଣସୀ ଗସ୍ତ ଏକାଧିକ ବିକାଶମୂଳକ ପ୍ରକଳ୍ପର କରିବେ ଉଦ୍ଘାଟନ। ଗ୍ରାମୀଣ ଅର୍ଥନୀତି ମଜବୁତ ଦିଗରେ ମୋଦି ପକାଇବେ ମୂଳଦୁଆ। ନୂତନ ସୁଯୋଗ ସୃଷ୍ଟି ସହ ଚାଷୀଙ୍କୁ ମିଳିବ ସାହାଯ୍ୟର ହାତ। ରାଜ୍ୟରେ ଶୀତର ଲହରୀ ଜାରି। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର ଅନେକ ସହର। ସବୁଠୁ ବେହାଲ ଫୁଲବାଣୀ। ପାଣିପାଗ ବିଭାଗର ଆକଳନ। ଆଜିଠୁ ସାମାନ୍ୟ କମିବ ଥଣ୍ଡା। କେରଳର ଭ୍ରମ ସୃଷ୍ଟି କରୁଛି ଗଜପତିର ଆଦିବାସୀ ଗାଁ ମୁନି ସିଂ। ହେକ୍ଟର ହେକ୍ଟର ଜମିରେ ରବର ଚାଷ। ସ୍ଥାନୀୟ ଲୋକଙ୍କ ଅର୍ଥନୀତିରେ ରବର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଥରେ ଲଗାଇଲେ 35 ବର୍ଷ ଯାଏ ଅମଳ କ୍ଷମତା।